ମହାକାଶରେ ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ ହେଲା ଚନ୍ଦ୍ରୟାନ ଟୁ। ପୃଥିବୀ କକ୍ଷପଥରେ ଅବସ୍ଥାପିତ, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଇସ୍ରୋକୁ ଛୁଟିଲା ଶୁଭେଚ୍ଛାର ସୁଅ। ଚାରି ବର୍ଷ ପରେ ଜେଲ୍ରୁ ମୁକୁଳିବେ ସାରଥି। ଶେଷ ମାମଲାରେ ହାଇକୋର୍ଟରୁ ମିଳିଲା ଜାମିନ। ନିମ୍ନ ଅଦାଲତ ଚାହିଁଲେ ଲଗାଇପାରିବେ ଅଧିକ ସର୍ତ୍ତ। 2015 ଜୁଲାଇରେ କେନ୍ଦ୍ରାପଡ଼ା ଆଶ୍ରମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଖୋଲୁଛି ଝାଡ଼ଖଣ୍ଡ ଗୁମ୍ଲା ଭିଡ଼ ହିଂସା ଘଟଣାର ଗୁମର। ଭୂତ ଓ ଗୁଣି ଗାରେଡ଼ି ଭୟରେ ଚାରି ଜଣଙ୍କୁ ଘରୁ ଟାଣି ଆଣି ହତ୍ୟା କରିଥିଲେ ଗାଁ ଲୋକ। ରହସ୍ୟମୟ ଗଭୀର ଗର୍ତ୍ତର ସତ୍ୟାସତ୍ୟ ଯାଞ୍ଚ ପାଇଁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଟିମ୍। ସାମ୍ନାକୁ ଆସିଲା ଉତ୍ତରପ୍ରଦେଶର ସୋନଭଦ୍ରା ଗୋଷ୍ଠୀ ସଂଘର୍ଷର ଭିଡ଼ିଓ। ଗୁଳି ଓ ଲାଠି ମାଡ଼ରେ ରକ୍ତ ରଞ୍ଜିତ ହୋଇଥିଲା ପଡ଼ିଆ। ଜମି ବିବାଦକୁ ନେଇ ହୋଇଥିବା ହିଂସାରେ ପ୍ରାଣ ହରାଇଥିଲେ 10 ଜଣ। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ପାକ୍ ପିଏମ୍ଙ୍କ ଆପ୍ରାଣ ଉଦ୍ୟମ। ସେନା ଓ ଆଇଏସ୍ଆଇ ମୁଖ୍ୟଙ୍କ ସହ ଆମେରିକାରେ ଇମ୍ରାନ୍ ଖାନ୍। ଟ୍ରମ୍ପଙ୍କ ସହ ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍ ହେଡ୍କୁ ମାଗିବେ ସହାୟତା। ଅଡୁଆ ସୃଷ୍ଟି କରିପାରେ ଆମେରିକାନ୍ କଂଗ୍ରେସ। କଟକରେ ରାଜ୍ୟ ଗୋଷ୍ଠୀ ଟେବୁଲ୍ ଟେନିସ୍ ଚାମ୍ପିୟନ୍ସିପ୍ ଉଦ୍ଯାପିତ। ଶେଷ ଦିନରେ ବି ଚମକିଲେ ଭାରତୀୟ ଖେଳାଳି। ସବୁ ବିଭାଗରେ ସ୍ୱର୍ଣ୍ଣ ହାସଲ। ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ।